ଗୋଟିଏ ଗାଁରେ ଗରିବ କୃଷକଟିଏ ରହୁଥିଲା। ସେ ବହୁତ ପରିଶ୍ରମୀ ଥିଲା। ଦିନେ ସେ ବିଲରେ କାମ କରୁଥିବା ବେଳେ ଗୋଟିଏ ଧଳା କୁକୁଡ଼ା ଦେଖିଲା ଏବଂ ସେ ତାକୁ ଘରକୁ ନେଇ ଆସିଲା। ଦିନେ କୃଷକଟି ଘରକୁ ଫେରି ଦେଖିଲା କୁକୁଡ଼ାଟି ସୁନାର ଅଣ୍ଡା ଦେଇଛି। ସେ ଆଶ୍ଚର୍ଯ୍ୟ ହେଇଗଲା ଏବଂ ସେଇଟାକୁ ନେଇ ଦୋକାନରେ ବିକ୍ରି କରିଦେଲା ଆଉ ବହୁତ ପଇସା ପାଇଲା। ଏମିତି ସବୁଦିନ କୁକୁଡ଼ାଟି ଗୋଟିଏ ଗୋଟିଏ ଅଣ୍ଡା ଦଉଥାଏ ଏବଂ ସେ ବିକ୍ରି କରି ବହୁତ ଟଙ୍କା ପାଉଥାଏ। ଧୀରେ ଧୀରେ ସେ କୃଷକଟି ଗାଁର ସବୁଠାରୁ ଧନୀ ଲୋକ ହେଇଗଲା। ତା ପାଖରେ ଆଉ ଟଙ୍କା ପଇସାର ଅଭାବ ରହିଲା ନାହିଁ। ଦିନେ କୃଷକଟି ଘରେ ବସି ଭାବିଲା, ମୁଁ ଯଦି ସେ କୁକୁଡ଼ାକୁ ମାରିଦେବି, ତାହେଲେ ତା ପେଟରୁ ସବୁ ଅଣ୍ଡା ଏକାଥରେ ମୁଁ ପାଇଯିବି। ମୋତେ ଆଉ ଅଣ୍ଡା ପାଇଁ ଅପେକ୍ଷା କରିବାକୁ ପଡ଼ିବନି। ସେ କୃଷକର ଲୋଭ ଏତେ ବଢ଼ି ଯାଇଥିଲା ଯେ ସେ ସୁନାର ଅଣ୍ଡା ପାଇଁ ସେ କୁକୁଡ଼ାଟିକୁ ମାରିଦେବା ପାଇଁ ଭାବିଲା। ତାପରେ ସେ କୃଷକଟି କୁକୁଡ଼ାଟିକୁ ଜୀବନରୁ ମାରିଦେଲା। କୁକୁଡ଼ାଟି ମରିଯିବା ପରେ ତା ପେଟ ଭିତରେ ସୁନାର ଅଣ୍ଡା ନଥିଲା ଏବଂ ତାର ସବୁ ଧନ ସମ୍ପତ୍ତି ମଧ୍ୟ ଅଦୃଶ୍ୟ ହେଇଗଲା। ଶେଷରେ କୃଷକଟି ନିଜର ଭୁଲ ବୁଝିପାରିଲା। ଏମିତି କାର୍ଟୁନ ଭିଡିଓ ଦେଖିବା ପାଇଁ ଟିକି ଫୁଲ ଟିକି ହସ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।